ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ମିଷ୍ଟର ହାପି ପ୍ରଧାନ, ଆପଣଙ୍କ ପାଇଁ ଗୋଟେ ଛୋଟ ମିନି ବ୍ଲଗ୍ଟି ପୁଣି ନେଇ ଆସିଛି। ଛୋଟ ଭିଡ଼ିଓଟି, ଯାହାକି ପୋଟଳ କଷା। ଭଲ ଭାବରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ପୋଟଳ କଷା କେମିତି କରାଯାଉଛି, ଆପଣମାନେ ଶିଖନ୍ତୁ ଏବଂ କମେଣ୍ଟ କରନ୍ତୁ। ଦେଖ, ପୋଟଳ ଫାଷ୍ଟ ଧୋଇଦେବା। ପୋଟଳ ଧୋଇ ସାରିଲା ପରେ ଭଲ ଭାବରେ ପୋଟଳକୁ ଟିକେ କଟିଂ କରିବା, କାହିଁକିନା ତେରଛା କଟିଂ କଲେ ଭଲ ତେଲଟା ଭଲ ଲାଗିବ। ସେଥିପାଇଁ ଦେଖ, ତେରଛା କେମିତି କଟିଂ ହେଉଛି। ଦେଖ ଗାଇଜ୍, ପୋଟଳ ଏବେ କାଟି ସାରିଲା ପରେ ଏବେ 2ଟା ଟମାଟୋ କାଟିଦେବା। ଟମାଟୋ କାଟିଲେ, କାହିଁକି ଟମାଟୋ ଦେଲେ ଭଲ ସ୍ୱାଦ ଆସିବ, ସେଥିପାଇଁ ଟମାଟୋ ଦେଖ କାଟୁଛି। ଏବେ ଦେଖ, ପିଆଜ ଗାଇଜ୍ କାଟା ହେଉଛି। ପିଆଜ ବି 2ଟା କାଟିଦେବା। ପିଆଜ ଭଲ ଭାବରେ କାଟିନା ଚୁନ ଚୁନା। ଏବେ ପିଆଜ ଦେଖ କଟିଂ କରିବା। ପିଆଜ ଭଲ ଭାବରେ କଟିଂ କରିନା ଆମେ ଏବେ ଥାଳିରେ ରଖିଦେବା। ଥାଳିରେ ରଖି ସାରିଲା ପରେ ଆମେ ଭାବିବା ଅଦା ରସୁଣ ଟିକେ ଛେଚିଦେବା। ଅଦା ରସୁଣ କେମିତି ଛଡ଼ା ହେଉଛି ଦେଖ ଗାଇଜ୍। ଆମ ହେମଦସ୍ତା ନଥିବାରୁ ଆମେ ଗ୍ଲାସରେ ଛେଚୁଛୁ। ଦେଖ କେମିତି ଗାଇଜ୍। ଏବେ ଅଦା ରସୁଣ ଛେଚି ସାରିଲା ପରେ ଏବେ ଆମେ ଭଲ ଭାବରେ ଥାଳିରେ ରଖିଦେବା। ଏବେ ଭାବରେ ନିଆଁ ଲଗାଇଦେବା। ତାପରେ କଡ଼େଇ ବସେଇଦେବା, ତା ତେଲ ଟିକେ ପକାଇଦେବା। ପୋଟଳକୁ ଭଲ ଭାବରେ ଫ୍ରାଏ କରିଦେବା। ଫ୍ରାଏ ହେଇଗଲା ପରେ ତାକୁ ଟିକେ କାଢ଼ିଦେବା ଥାଳିରେ। ଥାଳିରେ କାଢ଼ି ସାରିଲା ପରେ ଏବେ ଆମେ ତେଲ ଟିକେ ଦେବା, କାହିଁକିନା ପୋଟଳ କଷା ଆରମ୍ଭ ହେବ। ଦେଖ କେମିତି ଲଙ୍କା ପିଆଜ ପଡ଼ିଗଲା। ଭଲ ଭାବରେ ନାଲ ହେଲା ପରେ ଟିକେ ଆମେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା, ଅଦା ରସୁଣ ଟିକେ ପକାଇଦେବା। ଏବେ ଆମେ ବର୍ତ୍ତମାନ ଟମାଟୋ ଟିକେ ପକାଇଦେବା। ଟମାଟୋ ଟିକେ ପଡ଼ିଗଲା ପରେ, ନାଲ ହେଇଗଲା ପରେ ମସଲା ସବୁ ଏକାଠି ପକାଇଦେବା। ମସଲା ପକାଇ ସାରିଲା ପାଣି ଟିକେ ପକାଇଦେବା, କାହିଁକିନା ମସଲା ଭଲରେ ସିଝିବ। ଦେଖ, ପୋଟଳ ଏବେ ଆମ କଷା ଆରମ୍ଭ ହେଇଗଲା, ଫୁଲ ହେଇଗଲା। ଦେଖ, ଆମେ ଏବେ ମୁଁ ମିସ୍ତ୍ରୀକି କହୁଛି, ଚାଖ। ମିସ୍ତ୍ରୀ କହୁଛି, ମିସ୍ତ୍ରୀ କହୁଛି ସୁପର ହେଇଛି। ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।